ଫିକା ପଡ଼ିଥିବା କାଇଁଚ ସାମଗ୍ରୀରେ ପୁଣି ଆଣିଛନ୍ତି ଚମକ। କାଇଁଚରେ ଜଗନ୍ନାଥ ହେଉ କି ସାଧବ ପୁଅର ବୋଇତ, ଓଡ଼ିଆ ସଂସ୍କୃତିକୁ ସଜାଇଛନ୍ତି ନିଜ ହାତରେ। ସୁନ୍ଦର ସାମଗ୍ରୀ ତିଆରି କରି ଓଡ଼ିଶାକୁ ଦେଇଛନ୍ତି ଆଉ ଏକ ପରିଚୟ। ଗ୍ରୁପ୍ କରି 40ରୁ 42 ଜଣ ମହିଳାଙ୍କୁ ଦେଇଛନ୍ତି ଆତ୍ମବିଶ୍ୱାସ। ଯେତେବେଳେ ଏଠିକି ଆସିଲୁ ସବୁ ଦେଖିଲୁ, ସବୁ ଜାଣିଲୁ, ଆମକୁ ବହୁତ ଗର୍ବ ଲାଗିଲା। ତାପରେ ଆମେ କାଇଁଚ କାମ କରିକି 2 ପଇସା ରୋଜଗାର କଲୁ, ଲୋକଙ୍କ ସାଙ୍ଗରେ ମିଶିଲୁ। ଆମ ଘର କାମ ସହିତ ଏ କାମ କରିବାକୁ ବହୁତ ଖୁସି ଲାଗୁଛି। 2 ପଇସା ରୋଜଗାର କରିକି ବହୁତ ଖୁସିରେ ଅଛୁ। ଜଣେ ସାଧାରଣ ନାରୀଙ୍କ ଅସାଧାରଣ ପ୍ରତିଭା। ତାଙ୍କର ଏହି ଅସାଧାରଣ ପ୍ରତିଭା ପାଇଁ ଚମ୍ପା ଫୁଲ ପରି ମହମହ ଚମ୍ପାପୁର ଗାଁ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ଚମ୍ପାପୁରର ଦୀପ୍ତିରାଣୀ ବେହେରା। ମୋତେ ଏ ଜିନିଷ ଦେଖି ବହୁତ ଖୁସି ଲାଗିଲା। ସେଥିପାଇଁ ମୋ ଘରର କାମ ସାରି, ମୋ 2ଟି ପୁଅଙ୍କ କାମ, ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ଘର କାମ ସାରି ମୋତେ ଖୁସି ଲାଗେ। ମୋତେ ଯେଉଁ ଘଣ୍ଟେ 2 ଘଣ୍ଟା କାମ କରେ ମୋତେ ବହୁତ ଖୁସି ଲାଗେ। ମିଶିକି ସାଙ୍ଗ ହୋଇ ସମସ୍ତେ ଆମ ଗ୍ରୁପ୍ରେ କାମ କରୁ। ସ୍ୱାମୀଙ୍କ ରୋଜଗାର ସହ ମୋ ପଇସାଟା, ମୋ ଖର୍ଚ୍ଚଟା ଉଠିଯାଏ। ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ସେଥିପାଇଁ ମୁଁ କାମ କରେ ମୋ ଖୁସିରେ ଆଉ। ଓଡ଼ିଶା ଭିତରେ ଯେତିକାର ଚାହିଦା, ଓଡ଼ିଶା ବାହାରେ ତାଠୁ ଅଧିକା ମଧ୍ୟ ଚାହିଦା ଅଛି। ଗତ କିଛି ବର୍ଷ ହେବ ମହିଳାମାନଙ୍କୁ ଅଧିକା ସଶକ୍ତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନାମାନ କରିଛନ୍ତି। ଏଠାରେ କିଛି ମହିଳାମାନେ ନିଜସ୍ୱ ଉଦ୍ୟମରେ କାଇଁଚରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଛନ୍ତି। ତେବେ ଆସନ୍ତୁ ଦେଖିବା ଏଠାରେ କାଇଁଚ ଦ୍ୱାରା କେଉଁ କେଉଁ ସାମଗ୍ରୀ ସବୁ ତିଆରି ହେଉଛି ସେ ବିଷୟରେ ଡିଟେଲ୍ସ ବୁଝିବା। ତେବେ ଆସନ୍ତୁ ଆମେ କଥା ହେବା ଏଇ ଗ୍ରୁପର ମୁଖ୍ୟ ଦୀପ୍ତିରାଣୀ ବେହେରାଙ୍କ ସହିତ। ମ୍ୟାଡ଼ାମ୍ ନମସ୍କାର। ନମସ୍କାର। ଯେଉଁ କାଇଁଚ କଳା ଆପଣ କେଉଁଠୁ ଶିଖିଲେ ଏ ବିଷୟରେ? ମୁଁ ଝିଅ ବେଳେ ମୋ ବାପ ଘର ଗାଁରେ ଶିଖିଥିଲି। ବାପ ଘରେ ଏଇ ସବୁ ବାପ ଘରେ ମୋ ମା, ବଡ଼ ମା ଏମିତି ସବୁ କରନ୍ତି। ବି ଟ୍ରେନିଂ ବି ନେଇଥିଲି ଆମ ଗଡ଼ମଧୁପୁର ଅଣ୍ଟିଆ। ଆମ ଗୁରୁ ଥିଲେ ପ୍ରାଣକୃଷ୍ଣ ମହାନ୍ତି। ମୁଁ ସେଠି ଯାଇକି ତାଲିମ ବି ନେଇଥିଲି। ନେଲା ପରେ 2008ରେ ମୋର ବାହାଘର ହେଇଥିଲା ଚମ୍ପାପୁର ଗାଁରେ। ଚମ୍ପାପୁର ଗାଁରେ 2-3 ବର୍ଷ ଛାଡ଼ି 2013ରେ ମୁଁ ଇଣ୍ଡିଭିଜୁଆଲ 2-3 ଜଣଙ୍କୁ ନେଇକି ଏମିତି ଆରମ୍ଭ କଲି। ସମସ୍ତେ ଟାହିଟା ପରା କରନ୍ତି। 2014ରେ ଆମର OGB ମ୍ୟାନେଜର ଜଣେ ଅକ୍ଷୟ ସାହୁ ଥିଲେ। ସେ କହିଲେ ମାରେ ଗ୍ରୁପ୍ କର, ଏକତା ହିଁ ବଳ। ଏମିତି ମୁଁ ଗ୍ରୁପ୍ 2014ରେ ଆରମ୍ଭ କରିଥିଲି। SH ମା କୋଲ୍ହାଇ ଶୁଣି ନାମରେ। ତାପରେ 2018ରେ ମୁଁ ମହାଦେବ ପ୍ରଡ୍ୟୁସର ଗ୍ରୁପ୍ ଆରମ୍ଭ କରିଛି। 40 ଜଣ ମହିଳା ଏବେ ମୋ ସାଥିରେ ଅଛନ୍ତି। ଆମେ ମିଶିକି କାମ କରୁଛୁ। ଏ କାଇଁଚ କାମ ବାହାରୁ କେମିତି ଷ୍ଟଲ୍ ଯିବାଠୁ ଆରମ୍ଭ କରି ଆମ ଓରମାସ ବହୁତ ସାହାଯ୍ୟ କରୁଛନ୍ତି। DIC ଅଣ୍ଡରରେ ବି ଆମେ ଷ୍ଟଲ୍ ଯାଉଛୁ। ଜଗନ୍ନାଥ ମୂର୍ତ୍ତି ପାଇଁ ଆପଣଙ୍କୁ କେତେ ଦିନ ପରିଶ୍ରମ କରିବାକୁ ପଡ଼ିଥିଲା? ମୋତେ ସେଟା 6 ମାସ ଲାଗିଛି। ସେଇଥିରେ ମୁଁ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇଛି ଜଗନ୍ନାଥ ମୂର୍ତ୍ତି ତିଆରି କରିକି। ଆଉ ଯେଉଁ ଛୋଟ ଛୋଟ ଆଇଟମ୍ ଉପରେ କେଉଁଟା ଆପଣଙ୍କୁ ବେଶୀ ଅଧିକା ଆସିଥାଏ ଡିମାଣ୍ଡ କରିବା ପାଇଁ? ଯେଉଁଟା ଅଛି ଆମର ପେଡ଼ି କୁହନ୍ତି, ଛୋଟ ସାଇଜ୍ 4, 3 ଏମିତି ଯେଉଁ ବକ୍ସ ଗୁଡ଼ା, ସେଗୁଡ଼ା ଅଧିକା ଆମର ଆସେ ଅର୍ଡ଼ର। ଆମେ ବି କର୍ପୋରେସନ୍ ଉତ୍କଳିକାକୁ ବି ଜିନିଷ ଦେଉଛୁ। ଏଠି କାଇଁଚରେ ଆମେ ଟ୍ରେ କରୁଛୁ, ପେନ୍ ଷ୍ଟାଣ୍ଡ କରୁଛୁ, ବିଞ୍ଚଣା କରୁଛୁ, ଫୁଲ ଚାଙ୍ଗୁଡ଼ି କରୁଛୁ। ମାର୍କେଟ ଯେଉଁ ଅନୁସାରେ ଚାହୁଁଛି, ଆଗେ ତ ପେଡ଼ି ଫେଡ଼ି ଏମିତି ସବୁ କରୁଥିଲେ, ଆମେ ତାକୁ ଟିକେ ଡିଜାଇନର ରୂପ ଦେଇଛୁ। କାଇଁଚର ସାମଗ୍ରୀ କିପରି ଆମ ରାଜ୍ୟ ଭିତରେ ଅଧିକାରୁ ଅଧିକା ମହିଳାମାନେ ଶିଖିପାରିବେ, ଏହି ସାମଗ୍ରୀ କିପରି ରାଜ୍ୟ ବାହାରକୁ ଅଧିକାରୁ ଅଧିକା ରପ୍ତାନି ହୋଇପାରିବ, ସେଥିପାଇଁ ଏଇ ଗ୍ରୁପର ପ୍ରତ୍ୟେକ ସଦସ୍ୟଙ୍କର ଗୋଟେ ପ୍ରାଥମିକତା। ଶ୍ରାବଣ ଓ ଭାଦ୍ରବ ମାସର ବେଣା ଫୁଲର ନାଡ଼କୁ ମାଟିରେ ମିଶାଇବାକୁ ଦେଇନାହାନ୍ତି। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ କୁଇଣ୍ଟାଲ କୁଇଣ୍ଟାଲ ତୋଳି ବର୍ଷକ ପାଇଁ ସାଇତି ରଖିଥାନ୍ତି। 40ରୁ 42 ଜଣ ମହିଳାଙ୍କୁ ଟ୍ରେନିଂ ଦେଇ ବର୍ଷ ସାରା ତିଆରି କରିଥାନ୍ତି ବିଭିନ୍ନ ପ୍ରକାରର ସାମଗ୍ରୀ। ମୁଁ ପ୍ରଥମେ ଦେଖିବା ପାଇଁ ଆସିଲି। ଦେଖିକିରି ସେ ଆଇଟମ୍ ଗୁଡ଼ା ଦେଖି ମୋ ମନରେ ଭାରି ଆଗ୍ରହ ହେଲା। ମୁଁ କିଛି ପାତ ନେଇ ଘରେ ବୁଣିଲି, ପୁଣି ଆଣିକିରି ଦେଖାଇଲି। କିଛି ଦିନ ପରେ ଟ୍ରେନିଂ ପଡ଼ିଲା। ସେ ଟ୍ରେନିଂରେ ଆସି ମୁଁ 6 ମାସ ଟ୍ରେନିଂ ନେଲି। ପ୍ରଥମେ ମୋତେ କିଛି ବି ଆସୁନଥିଲା। 1-2 ମାସ ପରେ ମୋତେ ଏତେ ଆଗ୍ରହ ବଢ଼ିଲା ଯେ ମୁଁ 6 ମାସ ଭିତରେ ବିଭିନ୍ନ ପ୍ରକାର ଆଇଟମ୍ କରିକିରି ଆମ ମ୍ୟାଡ଼ାମ୍ ଦୀପ୍ତିରାଣୀକୁ ଆଣି ଦେଲି। ଏବେ ମଧ୍ୟ ମୁଁ କିଛି କିଛି କାଇଁଚ ନେଇ ଘରେ ତିଆରି କରୁଛି ଏବଂ କିଛି ପଇସା କମେଇ ପାରୁଛି। ତାଙ୍କର ଏହି ପ୍ରଚେଷ୍ଟା ପାଇଁ ପାଇଛନ୍ତି
ଅନେକ ପ୍ରଶଂସା। ଏହି ନିଖୁଣ କାରୁକାର୍ଯ୍ୟ ପାଇଁ ରାଜ୍ୟସ୍ତରୀୟ ବିଭିନ୍ନ ପୁରସ୍କାର ପାଇ ନିଜ ଯାଜପୁରକୁ ଦେଇଛନ୍ତି ଅନେକ ସୁନାମ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର ଏହି କାର୍ଯ୍ୟକୁ ଜାରି ରଖିଛନ୍ତି। ଆହୁରି ମଧ୍ୟ ଅନେକ ଜିଲ୍ଲାକୁ ଯାଇ ଗ୍ରୁପମାନଙ୍କୁ ଦେଇଛନ୍ତି ଟ୍ରେନିଂ। ତାଙ୍କର ଏହି ପ୍ରଚେଷ୍ଟାରେ ଅନେକ ପରିବାରରେ ସୃଷ୍ଟି ହୋଇଛି ନୂଆ ସମ୍ଭାବନା। ଆ ଦେହରେ ମ୍ୟାପ୍ ପଶିକି ବାହାରକୁ ଯାଇପାରିବ ଆଚ୍ଛା ସେଫ୍ଟିରେ। ସେଥିପାଇଁ ପୁଣି ଏଇଟା ଆଉ ଗୋଟେ କାମରେ ବି ଲାଗୁଛି। ଦାମିକା ଶାଢ଼ୀ ଆ ଦେହରେ ପଶିକି ରୋଲ ହେଇକି ଗିଫ୍ଟ କରାଯାଉଛି ବାହାରକୁ। ତ ମନ୍ତ୍ରୀ ହୁଅନ୍ତୁ କି ଏମଏଲଏ ହୁଅନ୍ତୁ ଏମିତି ଯାଇଛି ବି, କାରଣ ଏ ଅର୍ଡରଟା ବି ଆସିଛି ସେଇଭଳିଆ। ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଏହି ସୁନ୍ଦର ସୁନ୍ଦର ସାମଗ୍ରୀ ପଠାଇ ମହିଳାମାନଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି। ଦିନକୁ ଦିନ ସେ ବିଲକୁ ରହିଯାଉଛି। ତାର ଗୋଟେ ଡେକୋରେସନ କାହିଁକି ତିଆରି କରି ଆଶା ରଖିଛନ୍ତି ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇ ପ୍ରାୟ 5,000 ମହିଳାଙ୍କୁ କାଇଁଚ ସାମଗ୍ରୀ ପ୍ରସ୍ତୁତିରେ ଶିକ୍ଷା ପ୍ରଦାନ କରି ଆତ୍ମନିର୍ଭରଶୀଳ କରିପାରିବେ। ଜୁଏଲାରୀ ବକ୍ସ ତାହେଲେ ଗୋଟେ ଗଣା ଗଣ୍ଠିକି ରଖିପାରିବା। ରଖିପାରିବେ, ଯେକୌଣସି ଜିନିଷ ରଖିବେ ନା ଜୁଏଲାରୀ ରଖିପାରିବେ। ଏଇଟା ଗୋଟେ ବକ୍ସ। ଆଶା ରଖୁଛୁ ପ୍ରତ୍ୟେକ ଗାଁରେ ଏମିତି ଜଣେ ଜଣେ ଦୀପ୍ତିରାଣୀ ସୃଷ୍ଟି ହୋଇପାରିଲେ ଆମ ରାଜ୍ୟ କଳା ଓ ସଂସ୍କୃତି କ୍ଷେତ୍ରରେ ଆହୁରି ଅଗ୍ରଗତି କରିପାରିବ।